ପ୍ରଥମା ଅଷ୍ଟମୀରେ ପୋଢୁଆକୁ ଆଣିବା, ମା ଷଷ୍ଠୀ ଦେବୀଙ୍କ କୃପାରେ ରଖିବା। ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମା ଅଷ୍ଟମୀ ବା ପୋଢୁଆ ଅଷ୍ଟମୀ ବୋଲି କୁହାଯାଏ। ମାର୍ଗଶିର ମାସ ଏକ ଶ୍ରେଷ୍ଠ ମାସ ଅଟେ, କାରଣ ପ୍ରାଚୀନ କାଳରୁ ଏହା ବର୍ଷର ପ୍ରଥମ ମାସ ରୂପରେ ବିବେଚିତ ହେଉଥିଲା ଏବଂ ଏହା ହେଉଛି ମା ଲକ୍ଷ୍ମୀଙ୍କର ମାସ। ତେଣୁ ଏହାକୁ ସୌଭାଗିନୀ ଅଷ୍ଟମୀ ବୋଲି କୁହାଯାଏ। ପ୍ରଥମା ଅଷ୍ଟମୀରେ ଘରର ଜ୍ୟେଷ୍ଠ ପୁଅ ଏବଂ ଝିଅଙ୍କ ମଙ୍ଗଳ ମନାସି ଷଷ୍ଠୀ ଦେବୀଙ୍କ ପାଖରେ ପୂଜା କରାଯାଏ। ଏହି ଦିନ ଘରର ବଡ ସନ୍ତାନମାନେ ମାମୁଁ ଘରୁ ଆସିଥିବା ପୂଜା ଉପକରଣ ଏବଂ ନୂତନ ବସ୍ତ୍ର ପରିଧାନ କରି ପୂଜାରେ ବସିଥାନ୍ତି। ମା ମାନେ ବିଭିନ୍ନ ପିଠାପଣା ତିଆରି କରି ମା ଷଷ୍ଠୀ ଦେବୀଙ୍କୁ ପୂଜା କରିଥାନ୍ତି। ଏହି ଦିନ ପ୍ରଭୁ ଶ୍ରୀ ଲିଙ୍ଗରାଜ ପୋଢୁଆଁ ହେବା ପାଇଁ ପ୍ରଭୁ ଶ୍ରୀ ବରୁଣେଶ୍ୱର ଏବଂ ବନଦେବୀଙ୍କ ପାଖକୁ ଯାଇଥାନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ରଙ୍କ ପାଇଁ ତାଙ୍କ ମାମୁଁ ଘର ନିଆଳି ମାଧବାନନ୍ଦ ମନ୍ଦିରରୁ ପୋଢୁଆଁ ଭାର ଆସିଥାଏ। ତେବେ ଏହି ପ୍ରଥମା ଅଷ୍ଟମୀରେ ହଳଦୀ ପତ୍ରରେ ତିଆରି ହେଉଥିବା ଏକ ପ୍ରସିଦ୍ଧ ପିଠାର ନାମ କଣ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ। ପ୍ରଥମା ଅଷ୍ଟମୀରେ ପୋଢୁଆକୁ ଆଣିବା, ମା ଷଷ୍ଠୀ ଦେବୀଙ୍କ କୃପାରେ ରଖିବା। ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମା ଅଷ୍ଟମୀ ବା ପୋଢୁଆ ଅଷ୍ଟମୀ ବୋଲି କୁହାଯାଏ। ମାର୍ଗଶିର ମାସ ଏକ ଶ୍ରେଷ୍ଠ ମାସ ଅଟେ, କାରଣ ପ୍ରାଚୀନ କାଳରୁ ଏହା ବର୍ଷର ପ୍ରଥମ ମାସ ରୂପରେ ବିବେଚିତ ହେଉଥିଲା ଏବଂ ଏହା ହେଉଛି ମା ଲକ୍ଷ୍ମୀଙ୍କର ମାସ। ତେଣୁ